ସେଦିନ ରଜି ଆଉ ସୀମା ବଜାରକୁ ଯାଇ ଗାଁକୁ ଫେରୁଥିଲେ। ଘରକୁ ଫେରିବା ସମୟରେ ରାସ୍ତାରେ ଗୋଟେ ଜଙ୍ଗଲ ପଡ଼େ। ସେଇ ଜଙ୍ଗଲରେ କିଛି ବାଟ ଗଲା ପରେ ଦୁହେଁ ଦେଖିଲେ ରାସ୍ତାରେ ଗୋଟେ ହାତୀ ଛିଡ଼ା ହୋଇଛି। ହାତୀଟି ଛିଡ଼ା ହୋଇଥିବାର ଦେଖି ଦୁହେଁ ଖୁବ୍ ଡରିଯାଆନ୍ତି। ତାପରେ ସୀମା କହେ, ଆମେ ବଜାରରୁ ଆଣିଥିବା କଦଳୀ ସବୁ ହାତୀଟିକୁ ଦେଇଦେବା, ତେବେ ହାତୀଟି ଖୁସି ହୋଇ ଆମକୁ ରାସ୍ତା ଛାଡ଼ିଦେବ। ତାପରେ ସୀମା ନେଇ କଦଳୀ ସବୁ ହାତୀଟିକୁ ଦେଇଦିଏ। ହାତୀ ମଧ୍ୟ ଖୁସି ହୋଇ କଦଳୀ ସବୁ ଖାଇନିଏ। ହାତୀଟିର କଦଳୀ ଖାଇବା ଦେଖି ରଜି ଆଉ ସୀମା ଭାରି ଖୁସି ହୁଅନ୍ତି। ତାପରେ ରଜି ଆଉ ସୀମା ସେଇ ରାସ୍ତା ଦେଇ ଘରକୁ ଫେରୁଥାନ୍ତି। ପୁଣି ଥରେ ତାଙ୍କ ସାମ୍ନାରେ ଗୋଟେ ବାଘ ବାହାରିଲା। ତାପରେ ବାଘଟି ତାଙ୍କ ଆଡ଼କୁ ଆସୁଥିବାର ଦେଖି ଦୁହେଁ ଖୁବ୍ ଡରିଯାଆନ୍ତି। ତାପରେ ହାତୀଟି ରଜି ଆଉ ସୀମାକୁ ବାଘ ପାଖରୁ ରକ୍ଷା କରିବା ପାଇଁ ବାଘ ଆଡ଼କୁ ମାଡ଼ି ଆସେ। ଆପଣ ଆମକୁ କମେଣ୍ଟରେ ଲେଖନ୍ତୁ, ବାଘ ଆଉ ହାତୀ ମଧ୍ୟରେ ଲଢ଼େଇ ହେଲେ କିଏ ଜିତିବ?